ଏ ହେଉଛି ଗଣତନ୍ତ୍ରର ମନ୍ଦିର ଆଉ ଏମାନେ ହେଉଛନ୍ତି ଗଣତନ୍ତ୍ରର ପୂଜାରୀ। ହେଲେ ଏବେ ଚାଲିଛି ମନ୍ଦିର ଆଉ ପୂଜାରୀ ଭିତରେ ବାଡ଼ିଆବାଡ଼ି, ପିଟାପିଟି, ତଡ଼ାତଡ଼ି, ଗଡ଼ାଗଡ଼ି ଆଉ ରଡ଼ାରଡ଼ି। ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ ଏମାନଙ୍କ ଆଚରଣକୁ। ହଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ଠିକ୍ ଦେଖୁଛନ୍ତି। ଏମାନେ ହେଲେ ବିଧାୟକ, ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ। ଆଉ ଏ ହେଉଛି ପଶ୍ଚିମବଙ୍ଗ ବିଧାନସଭାର ପରିସର, ଯେଉଁଠି ଚାଲିଛି ବାଡ଼ିଆବାଡ଼ି, ପିଟାପିଟି, ତଡ଼ାତଡ଼ି, ଗଡ଼ାଗଡ଼ି, ରଡ଼ାରଡ଼ି ଆଉ ଧସ୍ତାଧସ୍ତି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଏମାନଙ୍କର ନାଁ ଅଛି ମାନସମ୍ମାନ, ନା ଏମାନେ ରଖିଛନ୍ତି ଗଣତନ୍ତ୍ରର ମର୍ଯ୍ୟାଦା, ନା ଗୃହର ଗରିମା। दर्शक बंधु, अनेक राज्यर विधानसभा भितर ए प्रकार दृश्य आमे उणाधिके समस्ते देखिछे। हेले पश्चिमबंग विधानसभार ए दृश्य सबुकु टपी जाइछि, बळी जाइछि। एबे आपण कहंतु, गणतंत्र लंगड़ा बोली कहिले भूल हेबो कि? आपणक मत आमको निश्चय जणांतु। आउ सब्सक्राइब करंतु अनुपम भारतर यूट्यूब चैनल को।